ରାତି ପାହିଲେ ରଥଯାତ୍ରା। ଏବେଠାରୁ ଚଳଚଞ୍ଚଳ ହୋଇପଡ଼ିଲାଣି ପୁରୀ। ମହାରଣା କାରିଗର ତିନି ଠାକୁରଙ୍କ ରଥ କାମକୁ ଶେଷ ସ୍ପର୍ଶ ଦେବାରେ ଲାଗିପଡ଼ିଛନ୍ତି। ସେପଟେ କଟକ ସହରର କୁନି ପିଲାଟିଏ ନିଜ ଘରେ ଅବିକଳ ପୁରୀ ରଥ ପରି ତିନୋଟି ରଥ ତିଆରି କରି ଏହାକୁ ଶେଷ ସ୍ପର୍ଶ ଦେଉଛନ୍ତି। କେବଳ ରଥ କାହିଁକି, ରଥରେ ତିନି ଠାକୁର, ପଟିଦିଅଁ ଓ ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ନିଜ ହାତରେ ଗଢ଼ି ରଥରେ ଯୋଖିଛନ୍ତି। ପୁରୀ ରଥଯାତ୍ରା ପାଇଁ ବଡ଼ ଦାଣ୍ଡରେ ରଥ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ପୁରୀ ବୁଲି ଆସି କଟକର କୁନି ପିଲାଟିଏ ନିଜ ହାତରେ ଘରେ ଗଢ଼ିଛି ତିନୋଟି ସୁନ୍ଦର ସୁନ୍ଦର ରଥ। କାର୍ଡବୋର୍ଡ, ପଟି, ରଙ୍ଗ ସାହାଯ୍ୟରେ 20 ଦିନରେ ନିମ ସାହିର ସୌମ୍ୟରଞ୍ଜନ ଗଢ଼ିଛନ୍ତି 1.5 ଫୁଟ ଉଚ୍ଚତାର ତିନି ରଥ। ନନ୍ଦିଘୋଷ, ଦେବଦଳନ ଓ ତାଳଧ୍ୱଜ ରଥ ଗଢ଼ି ତାକୁ ଏଭଳି ସୁନ୍ଦର ରଙ୍ଗ ଦେଇଛନ୍ତି, ଲାଗୁଛି ଯେପରି ପୁରା ପୁରୀ ବଡ଼ଦାଣ୍ଡରେ ଗଡୁଥିବା ତିନି ରଥ। ଆମର ଘରେ ରଥ ହୁଏ ବୋଲି ମୁଁ ପୁରୀ ଯାଇପାରେ ନାହିଁ। ତେଣୁ ମୁଁ ଭାବିଲି ଠାକୁର, ମୋ ଭାବନା ଠାକୁରଙ୍କ ପ୍ରତି ବହୁତ ଅଧିକ। ମୁଁ ସେଥିପାଇଁ ଗୋଟେ ରଥ ବନେଇଛି। ଠାକୁରଙ୍କ ବହୁତ ସାରା ପେଣ୍ଟିଂ ବନେଇଛି। ମୋତେ ବହୁତ ଖୁସି ଲାଗେ ଯେ ଠାକୁରଙ୍କର ପେଣ୍ଟିଂ କଲା ବେଳକୁ ଅବିକଳ ପ୍ରତିମା ଓ ମୂର୍ତ୍ତି ବନେଇ ଦେଉଥିବାରୁ ମୋତେ ବହୁତ ଖୁସି ଲାଗେ। ଏଥିରେ ଆମର କାର୍ଡ଼ବୋର୍ଡ଼, ପେଟି, ଆଇସ୍କ୍ରିମ୍ ଷ୍ଟିକ୍ସ ଆଉ କିଛି ପେପର, କାର୍ଡ଼ବୋର୍ଡ଼ ଇତ୍ୟାଦି ଇତ୍ୟାଦି ବ୍ୟବହାର ହେଇଛି। ଏଥିରେ ବଢ଼ିଆ ମାନେ କରିସାରିଲା ପରେ ମୋତେ ବି ଭଲ ଲାଗିଲା ଭଲ। କେବଳ ତିନି ରଥ ନୁହେଁ, ବରଂ ସ୍ନାନ ପୂର୍ଣ୍ଣିମା ପାଇଁ ପଟିଦିଅଁ, ତିନି ରଥର ପାର୍ଶ୍ୱ ଦେବାଦେବୀ ମଧ୍ୟ ନିଜ ହାତରେ ଗଢ଼ିଛନ୍ତି ସୌମ୍ୟରଞ୍ଜନ। ବାପା ମାଙ୍କ କହିବା କଥା ଯେ ଯାହା ଦେଖିଲା ତାକୁ ଅବିକଳ ଭାବେ ଗଢ଼ିବା ତାର ହେଉଛି ନିଶା। ଆମ ସାହିରେ ରଥ ତିଆରି ଦେଖି ଦେଖି ପିଲାଟି ବେଳୁ ସେ ରଥ ନିର୍ମାଣ ପାଇଁ ପ୍ରେରଣା ପାଇଥିଲା। ଆଉ ଏବେ ସେ ଲାଗିଛି ଗୁଣ୍ଡିଚା ପୂର୍ବରୁ ତିନି ରଥ କାମ ସାରିବ ଓ ସମସ୍ତଙ୍କୁ ଦେଖାଇବ। ନା, ବହୁତ ଖୁସି ଲାଗୁଛି। ତାକୁ ବି ପ୍ରେରଣା ଦିଆ ହଉଛି ଯେ ତୁ କିଛି କର ଆଗକୁ। ବଡ଼ ଯୋଉ ଯୋଉ ତିଥିରେ ଯାହା ଯାହା ପର୍ବପର୍ବାଣି ହୁଏ, ସବୁ ବନାଏ। ଠାକୁର ଆମର ଯେହେତୁ ଘରେ ଆମର ରଥ ଅଛି, ସେ ସବୁବେଳେ ଦେଖିଲା ରଥ ହଉଛି ଆମର। ମୁଁ ପୁରୀ ତ ଯାଇପାରୁନି, ଆଉ ମୁଁ ଏଇଠି କେମିତି ଦେଖିକି କରିବି। ଆଉ ନିଜେ ନିଜେ ତାର ବସିକି କାଟିକି ତାର ସେଥିରେ ଛୋଟ ଛୋଟ ତିନୋଟି ରଥରେ ତିନି ଠାକୁରଙ୍କୁ ସ୍ଥାପିତ କରି ଯେଭଳି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ରଥ ସୌମ୍ୟରଞ୍ଜନ ଗଢ଼ିଛନ୍ତି, ତାହା ଦେଖିଣାହାରୀଙ୍କୁ ବେଶ୍ ଆକର୍ଷିତ କରୁଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।